ବାସ୍ତବରେ ନିଶା ଜିନିଷ କହିଲେ ମଣିଷର ଚିନ୍ତାଧାରା ଗୋଟେ ଜିନିଷ ପଳେଇ ଆସେ ନା କ'ଣ ନା ମଦ ବିଡ଼ି ସିଗାରେଟ୍ ଏଇସବୁ ଗୋଟେ ଗୋଟେ ନିଶା ଦ୍ରବ୍ୟ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ କିନ୍ତୁ ସେଇ ଜିନିଷଟା କେତେ ଦୂର ଠିକ୍ ମୁଁ ଜାଣିନି, କିନ୍ତୁ ଯେ ମଣିଷର ଚିନ୍ତାଧାରାଟା କିନ୍ତୁ ନିଶାଗ୍ରସ୍ତ। କାରଣ କେତେ ମଣିଷ ଅଛନ୍ତି ଏମିତି, କେତେ ଏମିତି ଆଜି ଯୁବଗୋଷ୍ଠୀରେ ଦେଖିବାକୁ ଗଲେ ଇନଷ୍ଟାଗ୍ରାମ ନ ଦେଖିଲେ କେତେ ଜଣ ଚାଲିପାରିବେନି, କେତେ ଜଣ ସିନେମା ଦେଖିବାକୁ ଆଗ୍ରହାନ୍ୱିତ, କେତେ ଜଣ ବି ସେ ମଦ ବିଡ଼ି ନିଶାରେ। ତା ବୋଲି ମଦ ବିଡ଼ି ଯେଉଁ ଗୋଟେ ନିଶା ଜିନିଷ ମଣିଷର ଗ୍ରହଣ କରିବା ଶକ୍ତି ଉପରେ ଡିପେଣ୍ଡ କରୁଛି। କାହିଁକି ନା ଗୋଟେ ଦ୍ରବ୍ୟ ବସ୍ତୁ ପ୍ରତି ଯେତେବେଳେ ମଣିଷର ମାତ୍ରାଧିକ ପରିମାଣରେ ଆସକ୍ତ ଭାବ ପଳେଇ ଆସେ, ବା ସେଇଟାକୁ ତାହା ବିନା ଯେମିତି ଜୀବନରେ ବଞ୍ଚିପାରିବନି ସେମିତି ଜିନିଷ ତା ମନ ଭିତରେ ପଳେଇ ଆସେ, ତ ସେତେବେଳେ ସେଇଟା ନିଶାଗ୍ରସ୍ତ ହୋଇପାରେ। ମନେ କରନ୍ତୁ ଆପଣ ଏଇ ନିଶାକୁ ଦୂରେଇବା ପାଇଁ ହୁଏତ ଜଣେ ଭଦ୍ରଲୋକ ଗୁଡ଼ାଏ ଭଦ୍ରଲୋକ ଗଲେ ଗୋଟେ ମଦ କାରଖାନା ଆମ ସରକାରର ଏଇ ଯେଉଁ ମଦ ଦୋକାନ ଭାଙ୍ଗିବା ପାଇଁ, କାଲି ସକାଳୁ ସେଇ ଲୋକ ଗୁଡ଼ାକ କ'ଣ ନା ସେମାନେ ମଦୁଆ କେ ଥାନାରେ ଥାଆନ୍ତୁ ନା, କିନ୍ତୁ ସେଇ ଲୋକ ଗୁଡ଼ା ଥାନାରେ ଥିବେ। କାରଣ ଆମେ ପରୋକ୍ଷ ଭାବରେ ସରକାରକୁ ନିର୍ବାଚିତ କରୁଛେ, ସେଇ ସରକାର ହିଁ ଖୋଲୁଛି, ମାନେ ପ୍ରତି ଛକରେ ପ୍ରତି ସହର ଗୋଟେ ଗୋଟେ ସରକାରୀ ସ୍ୱୀକୃତ ପ୍ରାପ୍ତ ବିଦେଶୀ ମଦ କାରଖାନା ମଦ ଦୋକାନ ଖୋଲୁଛି। ତ ଆମେ ଚାହିଁଲେ ବି ନିଶାଟାକୁ ଦୂରେଇ ଦେଇପାରିବାନି। ମାନେ କହିବାର ଜିନିଷ ହେଉଛି ନା ସମାଜରେ ଥିବା ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ଜଣେ ନିଶାଗ୍ରସ୍ତ। ଆମେ ଏଇ ଜିନିଷଟା ଗୋଟେ ଏମିତି ମାନେ ସମାଜରେ ପୁରା ଢାଙ୍କି ସାରିଲାଣି। କି ରାଜନୀତିରେ କିଏ ସେ ଅନଲାଇନ୍ ବେଟିଂରେ, ମାନେ ପ୍ରତିଟି କ୍ଷେତ୍ରରେ ମାନେ ଦିଗଭ୍ରଷ୍ଟ କରିବା ପାଇଁ ସମାଜକୁ ଆଜି ପ୍ରତ୍ୟେକ ଦିଗରେ ସମସ୍ତେ ଶୋଷଣ କରିଚାଲୁଛନ୍ତି। ଆଉ ନିଶାଗ୍ରସ୍ତ ମାନେ ଏମିତିଆ ମଣିଷ ଯିଏ କୌଣସି ଦ୍ରବ୍ୟ ପ୍ରତି ମାନେ ସେ ସେଇ ଦ୍ରବ୍ୟକୁ ନିଜ ଶରୀରରେ କିମ୍ବା ନିଜ ମନରେ ସେ ଆପ୍ୟାୟିତ କରିବା ଦ୍ୱାରା ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜ ଚେତନାକୁ ହରାଇ ବସେ, ସେଇଟା ବି ଗୋଟେ ପ୍ରକାର ନିଶାଗ୍ରସ୍ତ ଯିବ। ଯେ ମଦ ବିଡ଼ି ସିଗାରେଟ୍ ଏଇଟା ଗୋଟେ ନିଶା ଦ୍ରବ୍ୟ ବା ଏଇଟାକୁ ସେବନ କରିବା ଦ୍ୱାରା ମଣିଷ ନିଶାଗ୍ରସ୍ତ ହୋଇଥାଏ, ସେଇ ଚିନ୍ତାଧାରାଟା ଭାବିବାଟା ଭୁଲ। କାରଣ ମଣିଷ ତ କେତେ ମାତ୍ରାରେ ଗ୍ରହଣ କରୁଛି, କାହିଁକି ଗ୍ରହଣ କରୁଛି ସେଇଟା ଜାଣିବା ଦରକାର। କେତିକି ମୋ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, କେତିକି କ୍ଷତିକାରକ ନୁହଁ ଜାଣିବା ଦରକାର, ସେଇଟା ଗୋଟେ ମଣିଷ। ଆଉ ଆମେ ଭାବିଛୁ ନାଇଁ ସେଇଟା ଜିନିଷ, କେତେ ଲୋକ ଭଦ୍ରଲୋକ ଅଛନ୍ତି ସେ କ'ଣ କରନ୍ତି ନା, ନାଇଁ ଏଇଟା ନିଶା ଦ୍ରବ୍ୟ ଡାଇରେକ୍ଟ କହିଦିଅନ୍ତି, ନାଇଁ ଏଇଟା ଭଲ ନୁହଁ, ଖରାପ ନୁହଁ। ସେ ଜୀବନ ଏଇ ଜିନିଷଟାକୁ ଜାଣିନଥିବେ କେତେ ଦୂର ଏଇଟା ଠିକ୍ କେତେ ଦୂର ଭୁଲ, ସେ ତା ଉପରେ ଗୋଟେ ମନ୍ତବ୍ୟ ଦେଇଦିଅନ୍ତି ପ୍ରତ୍ୟେକ କ୍ଷେତ୍ରରେ। ସେଇଟା କିନ୍ତୁ ବାସ୍ତବ ଭାବରେ ଠିକ୍ ନୁହଁ। ମଣିଷ ପ୍ରକୃତିରେ ଭାବିବାକୁ ଗଲେ ଗୋଟେ ମଣିଷ ପ୍ରତ୍ୟେକ କ୍ଷେତ୍ରରେ ସମଦର୍ଶୀ ହେବା ଉଚିତ। କାରଣ ସମାଜରେ ମୁଁ ଗୋଟେ ଭଲ କଥା କହୁଛି କି ମୁଁ ଗୋଟେ ଖରାପ କଥା କହୁଛି, ସେଇଟା କେତେ ଦୂର 5 ଜଣଙ୍କୁ ଭଲ ଲାଗିବ ସେଇ ଜିନିଷ ଉପରେ ଡିପେଣ୍ଡ କରୁଛି। ମୁଁ ଆଜି ଭଦ୍ରଲୋକ ହେଇ 5ଟା କଥା କହିଥିଲି, କାଲି ସକାଳୁ ମୋ ଗାଣ୍ଡି କଣା ହେଇଯାଇଥିବ। ସେ କଥା ବଲେ ଦେଖିବାକୁ ପଡ଼ୁଛି ଯେ ଏଇଟା ନୁହଁ, ମୋତେ ଏଇଟା ଭଲ ଲାଗୁଛି, ମୁଁ 5 ଜଣଙ୍କୁ କହିବି ହେ ମଦ ଭଲ ନୁହଁ, ମଦ ଏମିତି ସେମିତି, କି ନାହିଁ ଏଇଟା ଜୁଆ ଖେଳିବା ଭଲ ନୁହଁ, ଏମିତି ସେମିତି। ସେ ଜୁଆ ଖେଳିବାକୁ ଯେଉଁ ଲୋକଟା ବସିଥିବେ ସିଧା ଗୋଟେ କାଠ ଫାଡ଼ିଆ ଧରିକି ମୋ ମୁଣ୍ଡରେ ବାଡ଼େଇ ଦେବ, ମୋ ପ୍ରାଣଟା ଠକକିନା ପଳେଇବ। ଯେ ଚୋରି କରୁଛି ତା ମାନେ ନୁହେଁ ସେ ଚୋରଟା ଖରାପ, ତାର କିଛି ଅସୁବିଧା ଥିବ, ତାର କିଛି କାରଣ ଥିବ, ତ ସେଇଥିପାଇଁ ସେ ଚୋରି କରୁଛି। ନାଇଁକି ଆମେ ଡାଇରେକ୍ଟ ସିଧା କହିଦେବା ଏମିତି। କହିବାକୁ ଗଲେ ଆଜିକାର ସମାଜରେ ପ୍ରତ୍ୟେକ କ୍ଷେତ୍ରରେ କିଛି ବି ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ନିଶାଗ୍ରସ୍ତ ହୋଇପଡ଼ୁଛନ୍ତି। କିଏ ତା ସାଂସାରିକ ଜୀବନରେ ନିଶାଗ୍ରସ୍ତ, କିଏ ସେ ଅନଲାଇନ୍ ଗେମ୍ରେ ହଉ, କିଏ ସିନେମା ଦେଖିବାରେ ହଉ, କିଏ ମାନେ କହିବା ବି ଅନାବଶ୍ୟକ ଯେ କୌଣସି ମାତ୍ରାରେ କିଏ କୌଣସିରେ ନିଶାଗ୍ରସ୍ତ ହେଇକି ଅଛି, କିଏ ଟଙ୍କା ଲୋଭରେ। ତ କେବଳ ମଣିଷ ଚିନ୍ତାଧାରାକୁ ଆଣିବାଟା ଭୁଲ ଯେ କ'ଣ ନା ମଦ ଫଦ ବିଡ଼ି ସିଗାରେଟ୍ ଏଇଟା ଗୋଟେ ନିଶା ଧରିବ। ପ୍ରତ୍ୟେକ କ୍ଷେତ୍ରରେ ଆମେ ସମଦର୍ଶୀ ହେଇକି ଜିନିଷଟା ଦେଖିବାକୁ ପଡ଼ିବ। କାରଣ ପରିସ୍ଥିତି ବିଷୟ କିଛି କଥା କହିବି ବା ବଲ ହେଇକି ବେଶୀ କହିକି ମାନେ ଭଦ୍ର ନେଇକି ଦେଖିବାକୁ ମୁଁ ଚାହୁଁନି। ଆଉ ଗୋଟେ କଥା କହିବି ପରିସ୍ଥିତିରେ, ଛାଡ଼ ନିଶାକୁ ଛାଡ଼ ନାରୀ, କେବଳ ହରି ହରି। ଧନ୍ୟବାଦ।